ଆଜି ଶୁଣିବା ଅଚ୍ୟୁତାନନ୍ଦ ଦାସଙ୍କର କବିତା ସରହ ସୁନ୍ଦରୀ ଏବଂ ଏଥିସହିତ ଏହି କବିତାର ସାରାଂଶ। ୟଶନିକ ସମୟ ବେନିଘଡ଼ି ରାତି ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତି। ତନୁ ଶ୍ୟାମଳ ବର୍ଣ୍ଣ ବୟସୀ ମତୁଆଳ, ଦନ୍ତ ବିହୁନେ ମୁଖ ପାକଲା ଲମ୍ବ ବାଳ, ବିଦମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି, ସିହାଣୀ ନାଗରୀ ସେ ନବରସେ ଗୁଣଗ୍ରାହୀ, ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ, ଅଷ୍ଟବର୍ଗ ରୁଦ୍ଧି ସିଦ୍ଧି ସେ ଜାଣଇ ଆପଣେ, ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ, ନବନାଟକ ବିଦ୍ୟମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ ଜୀବଣ ଔଷଧ ପାରଇ ମୋହି, ନବନାଟକ ବିଦ୍ୟମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତଗଜ ଜୀବଣ ଔଷଧେ ପାରଇ ମୋହି, ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବାଳବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ, ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଇ, ଢଗ ଢମାଳିରେ ଯେ ସବୁନ୍ତି କରହି ଟାହି, କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁସଞ୍ଚ କବରୀ ଭିତରେ ଯେ କୃଷ୍ଣ ଚଉଁରୀ ବେଣା, ପାଦରେ ଅଳତା ଯେ ଋଣୁଝୁଣୁ ନୁପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନହାର, ଗନ୍ଧ ଚନ୍ଦନ ଚତୁଷମ ଯେ ନିରନ୍ତରେ ହୃଦୟରେ ବୋଳି, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି, ଖେଳ କୌତୁକର ସେ ସକଳ ଜଗଜିଣା, ଅନ୍ତେହେ ସ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା, ଜାଗିଲା ମାଗିଲା ତାହାର କାହା କୁହିଂ, ଦଣ୍ଡମଣ୍ଡ ନାହିଁ କିଛି ସମୟକ, ହୋଇଲା କ ଗୋପନଗ୍ରେ ଇଚ୍ଛା ସୁଖେ ଅଛି, ପିତାମାତା ଭ୍ରତା ପିତାମାତା ଭ୍ରତା ତା ଜାଣନ୍ତା ନାହିଁ କେହି, କେତେ ସମୟ ଗୋପନଗ୍ରରେ ଅଛି ରହି, ଅହିଅ କି ବିଧବା ବୋଲିକି ବାରିତ ନପାରି, ଅହିଅ କି ବିଧବା ବୋଲିକି ବାରିତ ନପାରି, ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ, ଧୃତିଙ୍କର ଧୃତି ସେ ସିଂହାଣୀଙ୍କର ଅଗ୍ରଜ, ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତଗଜ, ଯୋଗୀଜନମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟେ ଯେ ଅବହେଳେ ପାରଇ ଭାଞ୍ଜି, ସମ୍ପୂର୍ଣ୍ଣ ଷୋଳକଳା ରତି ସାହସ୍ରେ ନିଗାଡ଼ିଲା, ସାନ ବଡ଼ ପରିଜନ୍ତେ ଦୂତିର ସବୁରି ସଙ୍ଗେ ମେଳା, ନାଟଗୀତ ବହୁତ ସଙ୍ଗୀତ ଆସର, ଭୂତ ଭବିଷ୍ୟ ସହିତ ଜାଣଇ ସମସ୍ତ ବିଚାର, କଥା ଭାବେ ସବୁରି ସଙ୍ଗତେ ହୋଇଥାଇ ଗୋଷ୍ଠୀ, ବୋଇଲେ ନ ବୁଝାଇ କେବେ ହେଁ ନୁହଇ ନଷ୍ଟି, ବୟସଣ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାରଠଣା, ସମସ୍ତେ ବିଶ୍ୱାସ କରି ଜେଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବ ବିଧାତା, ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି ଯତନେ ବିଧାତା, ତାକୁ ଅଛଇ ନିରି ଭାଇ, ତାହାର ମହିମା ଅବା କହିବଇ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ, ଗୋପନଗରେ ଅଛନ୍ତି ଯେତେ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ, ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇ ନା ଠାବ, ସ୍ୱଭାବେ କୁଆଁର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନ ଯେ ନେଉଛନ୍ତି ଜେଜାହାରେ, ନୀରବେ ବସିନନ୍ଦ ବିଳୋହୁ ଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ, ବାରତା ପାଇଁ ଦୂତିକା ଅଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ, ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ, ଦେଖିଲା ଉଦ୍ୟାନ ସାହି ହୋଇ ପଡ଼ୁଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଚିକି ମହାଘୋର ତିମିରି, ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରିଅଛନ୍ତି ଗୋବିନ୍ଦ, ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତ ଖଟଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ, ଚନ୍ଦ୍ରକୁ ଆବରି ଯେସନେକ ଉଦୟ ନକ୍ଷତ୍ରପନ୍ତୀ, କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହି ମତି, ବିକଚ ପଦ୍ମ ବନ ଭିତରେ ଯେସନେକ ରାଜହଂସ ମେଳା, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା, ଜାଜୁଲ୍ୟମାନ ତେଜ ଦିଶଇ ଅତିସଞ୍ଚ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ, ଯୋଗୀଜନମାନେ ଜୀବଣ ପାଦପଦ୍ମଙ୍କୁ କରନ୍ତି ଲୟେ,
ସେ ସ୍ୱାମୀ ଦେହ ଭଇ ଅଛନ୍ତି ହୃଦୟ ଯୋଗୀଜନ ମାନେ ଯେବଣ ପାଦ ପଦ୍ମକୁ କରନ୍ତି ଲୟ ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ ଦେବାଧି ଦେବଙ୍କର ଅଟନ୍ତି ମୁଖ୍ୟ ପାନ ତହିଁକି ପଟାନ୍ତର ଦେବା କିଶଥାନ ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଁ ସରି ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ ଧନ୍ୟ ସେ ଗୋପନଗ୍ର ନରନାରୀଙ୍କ ଜୀବନ ସଦଭାବେ ଭେଟ ପାଇଲେ ପ୍ରଭୁ ଭଗବାନ ସବୁଙ୍କରି ଦୃଷ୍ଟି ଏକାଗ୍ର ଶ୍ରୀମୁଖକୁ ଦେଇଛନ୍ତି କାହାରି ଚିତ୍ତ ଆନରେ କେବେ ହିଁ ନ ଯାଆନ୍ତି ଛଦ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯ୍ୟାମୀ ଏସନେକ ଅବକାଶେ ସେ ଯାଇ ଦର୍ଶନ କଲା ଦୂତି ଖଣ୍ଡଧୁରୁ ଜାଣିଲେ ପ୍ରଭୁ ଶ୍ରୀପତି କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ ଉଭୟ ଚାରିଚକ୍ଷୁରେ ଯେ ହୋଇଲେ କ ଭେଟାଭେଟି ସଶଧର ଉଦୟ କି ହୋଇଲେ ଆକାଶ ଘୋଟି ଏସନେ ବିକାଶଇ କୁମୁଦ ପନ୍ତି ପନ୍ତି ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତି ଆନନ୍ଦ ହୁଅନ୍ତି ଭୋ ଦେବକୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି ଏ ମୋହର ପାତକ ସମ୍ପୋଡ଼େ ନାଶ କଲି କଳପାଧି ପୁରୁଷ ତୁ ଦେବାଧି ଦେବ ରାଜା ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟେ ମ୍ଳେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ ସରହସୁନ୍ଦରୀ ଚରିତ୍ରଟିକୁ ସନ୍ଥକବି ଅଚ୍ୟୁତାନନ୍ଦ ହରିବଂଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦାନ କରିଛନ୍ତି ରାଧାକୃଷ୍ଣଙ୍କର ମିଳନକାରିଣୀ ଦୂତି ଭାବରେ ସରହସୁନ୍ଦରୀ ଚରିତ୍ରଟିର ଉପସ୍ଥାପନ କରାଯାଇଛି ନନ୍ଦଘରେ କୃଷ୍ଣଙ୍କ ଜନ୍ମୋତ୍ସବକୁ ଦେଖିବା ପାଇଁ ଅନେକ ଲୋକଙ୍କର ସମାଗମ ହୋଇଛି ଦେବ ଦେବୀ ଗୋପୀ ଗୋପାଳ ସମସ୍ତେ ଦୋଳିରେ ଶୟନରତ ମଦନ ମୋହନ କୃଷ୍ଣଙ୍କୁ ଦର୍ଶନ କରୁଥିଲା ବେଳେ ସରହସୁନ୍ଦରୀ ରାତ୍ର ଦୁଇ ଘଡ଼ି ସମୟରେ ନନ୍ଦ ଉଆସରେ ଉପସ୍ଥିତ ହୋଇଛି ତାର ଦେହ ବର୍ଣ୍ଣ ଶ୍ୟାମଳ ଦନ୍ତବିହୀନ ମୁଖ ଏବଂ ପକ୍ୱ କେଶ ଲମ୍ବିଛି ତାର ପୃଷ୍ଠ ଦେଶରେ ତା ହାତରେ ମୁଦି କଙ୍କଣ ଏବଂ ସୁବର୍ଣ୍ଣ ବାହୁଟି ଶୋଭା ପାଉଛି ସେ ନବରସରେ ପଣ୍ଡିତା ଏବଂ ସ୍ତମ୍ବନ ମୋହନ ବସ୍ୟ ଉଚ୍ଚାଟନ ଗୋଟିକା ଅଞ୍ଜନ ଓ ଅଷ୍ଟବର୍ଗ ସିଦ୍ଧି ସବୁକୁ ସେ ଆୟତ୍ତ କରିଛି ଗୋପନଗରରେ ସେ ସମସ୍ତ ନାରୀଙ୍କର ଅତି ପ୍ରିୟ ଏପରିକି ସେ ବ୍ୟାଘ୍ର ଭଲୁକ ଓ ଉନ୍ମତ୍ତ ହାତୀମାନଙ୍କୁ ମଧ୍ୟ ସେ ବଶୀଭୂତ କରିପାରେ ନୃତ୍ୟ ଗୀତ ବିଦ୍ୟାରେ ସେ ନିପୁଣା ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାର ଭଲ ସମ୍ପର୍କ ଥାଏ ଏବଂ ସମସ୍ତେ ତାକୁ ଆଇ ଡାକନ୍ତି ବିଭିନ୍ନ ଢଗଢ଼ମାଳି କହି ସେ ମଧ୍ୟ ସମସ୍ତଙ୍କୁ ଟାହିଟାପରା କରିଥାଏ ସର୍ବଦା ଧବଳ ବସନ ସେ ପରିଧାନ କରିଥାଏ ଏବଂ ହୃଦୟରେ ଗନ୍ଧ ଚନ୍ଦନ ବୋଳିଥାଏ ସବୁ ଜାଗାରେ ତାର ଅବାଧ ପ୍ରବେଶ କେଉଁ କାରଣରୁ ସେ ଏ ଗୋପନଗ୍ରରେ ଅଛି ତାହା କେହି ଜାଣନ୍ତି ନାହିଁ ସେ ଅହିୟ କି ବିଧବା ତାହା ମଧ୍ୟ ଜାଣିହୁଏ ନାହିଁ ଭୂତ ଭବିଷ୍ୟ ଓ ବର୍ତ୍ତମାନ ତାର ଜିଭାରେ ଥାଏ ସବୁ ବୟସର ଲୋକଙ୍କ ସହିତ ତାର ବନ୍ଧୁତା ଥାଏ ଏବଂ ସମସ୍ତେ ତାକୁ ବିଶ୍ୱାସ କରନ୍ତି ରାଧାଙ୍କ ସହିତ ଗୋବିନ୍ଦଙ୍କର ପ୍ରେମଲୀଳାରେ ମଧ୍ୟସ୍ଥତା କରିବା ପାଇଁ ସେ ଗୋପରେ ବାସ କରିଅଛି ଗୋପନଗରୀର କୌଣସି ଗୋପାଳୁଣୀ ତା କଥାକୁ ଭାଙ୍ଗି ପାରନ୍ତି ନାହିଁ ରାଧା ଗୋବିନ୍ଦଙ୍କର ରାସଲୀଳାର ସକଳ ଭାବ ତାକୁ ଜଣା ନନ୍ଦଙ୍କ ଘରେ କୁମାର ପୂର୍ଣ୍ଣବୀ ଉତ୍ସବ ଚାଲିଥିଲା ବେଳେ ସେ ବାର୍ତ୍ତା ପାଇ ଦୂତିକା ସେଠାରେ ପହଞ୍ଚିଛି ଏବଂ ସ୍ମିତହାସ୍ୟ ପ୍ରକାଶ କରି ନନ୍ଦଙ୍କୁ ସାକ୍ଷାତ କରିଛି ଯଶୋଦାଙ୍କୁ ବଧାଇ ଜଣାଇ କୃଷ୍ଣଙ୍କର ଦୋଳି ପାଖକୁ ଯାଇଛି ତାଙ୍କୁ ଦର୍ଶନ କରିବା ଆଶା ନେଇ କୃଷ୍ଣଙ୍କର ଅପରୂପ ଶୋଭାକୁ ସେ ଦେଖି ଭାବିଛି ଘୋର ତିମିର ରାତ୍ରିରେ ପୂର୍ଣ୍ଣଚନ୍ଦ୍ର ଉଇଁଛି କି କୃଷ୍ଣଙ୍କ ଚାରିପାର୍ଶ୍ୱରେ ପରିବାରବୃନ୍ଦ ବେଢ଼ି ରହିଛନ୍ତି ଏବଂ ମଧ୍ୟଭାଗରେ ରତ୍ନ ପଲଙ୍କ ଉପରେ କୃଷ୍ଣ ବିରାଜମାନ ସମ୍ମୁଖରେ ମାତା ଯଶୋଦା ଖଟ ଦୋଳି ଧରି ଧାତ୍ରୀଗଣଙ୍କ ସହିତ ଦଣ୍ଡାୟମାନ ଚନ୍ଦ୍ରଙ୍କୁ ନକ୍ଷତ୍ର ସମୂହ ବେଢ଼ି ରହିବା ପରି ଓ ବିକଶିତ ପଦ୍ମ ବନ ଭିତରେ ରାଜହଂସ ଖେଳିବା ପରି ନନ୍ଦ ମନ୍ଦିରରେ ସମସ୍ତଙ୍କ ଗହଳରେ କୃଷ୍ଣ ଶୋଭା ପାଉଛନ୍ତି ତାଙ୍କର ଅପରୂପ ଜାଜଲ୍ୟମାନ ତେଜର ତୁଳନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେଉଁଠାରେ ନାହିଁ ଯୋଗୀଜନମାନେ ଯେଉଁ ପଦ୍ମପାଦରେ ଲୟ ରଖି ସାଧନା କରନ୍ତି ସେହି ଜଗତ ସ୍ୱାମୀ ନରଦେହ ଧରି ଧରାବତରଣ କରିଛନ୍ତି ନିରଞ୍ଜନ ନିରାକାର ନିର୍ଗୁଣ ବିଷ୍ଣୁ ଦେହ ଧାରଣ କରିଛନ୍ତି ତାଙ୍କର ରୂପ ଶୋଭାକୁ କୋଟି କନ୍ଦର୍ପ ମଧ୍ୟ ସରିହେବ ନାହିଁ ଗୋପନଗରରେ ନରନାରୀମାନେ ସେମାନଙ୍କର ସଦ୍ଭାବ ଯୋଗୁଁ ପ୍ରଭୁଙ୍କର ଭେଟ ପାଇଛନ୍ତି ମାୟାରେ ପ୍ରଭୁ ବାଳୁତ ରୂପ ଧରିଛନ୍ତି ଏବଂ ଦୋଳିରେ ବିଜେ କରିଛନ୍ତି
ଏତେବେଳକେ ଅବକାଶ ପାଇ ଦୂତିକା କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ହୋଇଛି। ଭାବଗ୍ରାହୀ କୃଷ୍ଣ ଏହା ଖଣ୍ଡେ ଦୂରରୁ ଜାଣିପାରିଲେ ଏବଂ ଦୂତିକା ପହଞ୍ଚନ୍ତେ ତାର ମୁଖକୁ ଚାହିଁ ତୋଷ ହେଲେ, ଚାରିଚକ୍ଷୁର ମିଳନ ହେଲା। ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତି ଅଶେଷ ଆନନ୍ଦିତ ହେଲା ଏବଂ ନିସ୍ତରିଲି ବୋଲି ଆଶ୍ୱସ୍ତ ହେଲା। ଶେଷରେ କୃଷ୍ଣଙ୍କ ମହିମା ଗାନ କରି ଦୂତିକା କହିଛି, ସେ ନିରାକାର ପୁରୁଷ ଓ ଜ୍ୟୋତିସ୍ୱରୂପ ଅଟନ୍ତି, ମ୍ଳେଚ୍ଛମାନଙ୍କର ମୁକ୍ତି ନିମନ୍ତେ ସେ ଧରାରେ ଅବତରଣ କରିଛନ୍ତି।